ରୁଖି ପାହାଡ଼ କୋଳରେ ହୋଇଅଛି ଯେ ପ୍ରସବ ସାପ ବେଙ୍ଗ ବିଛା ସବୁ ବନ୍ଧୁ ବାନ୍ଧବ ଲେଡ଼ିଜ୍ ହଷ୍ଟେଲ ଆଉ ଶାଗୁଆନ ବଣ ମୋସାଇ ପଡ଼ିଶା ଭାବେ ହୋଇଛନ୍ତି ବିଦ୍ୟମାନ ଯେବେ ଲେଡ଼ିଜ୍ ହଷ୍ଟେଲ ହୁଏ ଫଙ୍କସନ କି ୱେଲକମ୍ ମିଟିଂ ଆମ ହଷ୍ଟେଲର ପିଲା ଗଛ ଚଢି କରନ୍ତି ଭିଡିଓ ସୁଟିଂ ଯୋଗଟା ସବୁବେଳେ ସ୍ତ୍ରୀ ଉପରେ କାହିଁକି ରହିବ ଭାଇ ମୁଁ ତ ମଡର୍ନ ମୋ ସ୍ତ୍ରୀ ବି ମଡର୍ନ ସ୍ତ୍ରୀ ଡିମୋର ଡବଲ ଡବଲ ଖାଣ୍ଟି ଆଧୁନିକ ଝିଅ ଏ ମଡର୍ନ ହାଉ ଆଉ ବାଜିଲା ଦିନଠୁ ଉଠୁଛି ତାହାର କହ ଯେବେ ଯିଏ ଚାହିଁ ଦିଏ ଆଖି ତାର କରି ଟିମା ଟିମା ମୋ ଆଗପଟେ ଭୂମିକମ୍ପ ପଛପଟେ ଫୁଟିଯାଏ ବୋମା ଆଳୁ ଚୋପା ବିରି ଚୋପା ମୁଁ ହେ ବୋଳି ଯେବେ ସିଏ ହସେ ଭୂମିକମ୍ପ ଫାଟ ପରି ମୁହନ୍ତାର ଦିଶେ ଏଇମିତି ସ୍ତ୍ରୀଟିଏ ପାଇଗଲି ଯେଉଁଦିନ ଫାଷ୍ଟଫୁଡ଼ ଖାଇ ଖାଇ ଚାଓମିନ ଖାଇ ଖାଇ ପର୍ସ ମୋ ହୋଇଗଲା ଶୂନ୍ୟ ଭାଇ ମୁଁ ତ ମଡର୍ନ ମୋ ସ୍ତ୍ରୀ ବି ମଡର୍ନ ମୁଁ ତ ମଡର୍ନ ମୋ ସ୍ତ୍ରୀ ବି ମଡର୍ନ ଆଜିର ଅତିଥି ବ୍ୟଙ୍ଗ କବି ଡକ୍ଟର ଗିରିଶ ରଞ୍ଜନ ସେପ୍ଟେମ୍ବର 27 ତାରିଖ ସକାଳ 8:30 जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।